ଏବେ ଆମର ମାଛ ମଞ୍ଜିରେ ଛୁଙ୍କ ଦିଆହେଲା ଆଉ ଆଉ ଛୁଙ୍କ ଦେଉଛନ୍ତି ଇଏ ନୁହଁ ଇଏ ଭବାନୀ ଶଙ୍କର ଭୂତିଆ ଭାଇ ଇଏ କ'ଣ ମାଛ ତରକାରୀ ବନେଇଲେ କ'ଣ କହିଲେ ନା ପିତା ଲାଗିଲା ନା ଦେଖି ଆଉ ଥରେ ଭଲ ଲାଗୁଛି ଭଲ ଲାଗୁନି ମୁଁ କେମିତି ଖାଇକି ନାଇଟ୍ ସିଫ୍ଟ ଯିବି ଯେ ଗୋଟେ ବହୁତ ଭଲ ଭାବରେ କଞ୍ଚା ମାଛ ତରକାରୀ ହେଇଛି ଦେଶୀ ଆମ୍ବୁଲ ପକେଇକି ଆଉ ତାପରେ ଏଇଟା ଚାଲିଛି ଆଉ ଏଇଟା କ'ଣ ପାଇଁ ହୁଏ ଏଇଟା ଟିକେ କମେଣ୍ଟରେ ଜଣେଇବ ସମସ୍ତେ ହେଲା ଏଇଟା ଭବାନୀ ଘାଣ୍ଟିକି ପକାଉଛନ୍ତି ତା ଗୁଳିଆ ଚାଲିଛି ହଣ୍ଡା ବସିବ ନାଇଁ ନାଇଁ କଡ଼େଇ ବସି ତାୱା ବସିବ ହଣ୍ଡା ନୁହେଁ ପ୍ୟାନ୍ ଗରମ କରିବା ଫାଷ୍ଟ କାହିଁ ଚଳୁଛି ଯେ ଜଳିଲା ଆଳୁ ସିଝିଛି କି ନାଇଁ ଟେନସନ୍ରେ ନା ଆଳୁ ସିଝିନି 6 ମାସ ପରେ ରୋଷେଇ କଲେ ଏଇଭଳିଆ ଅବସ୍ଥା ଭୋଗିବାକୁ ପଡ଼ିବ 6 ମାସ ପରେ ନା କ୍ୟାମେରା କନସିୟସ୍ ଏଇଟା ୟୁଟ୍ୟୁବରେ ସବୁ ଛାଡ଼ିବି ଏମିତି କ'ଣ କହୁଛ ସୋରିଷ ତେଲ ପଡ଼ିବ କାହିଁ ପଡ଼ୁଛି ଭାଇ ନାଇଁ କେତେ ପକେଇବି ହେଲା ରେଡ଼ି ଏଇ ଯେ ଆସିଗଲେ ବର୍ତ୍ତମାନ ଇଏ ଲାଇନ୍ ଅପ୍ କରୁଛନ୍ତି ଆମର ନାଇଟ୍ର କାର୍ଯ୍ୟକ୍ରମ ପାଇଁ ଯାହା ପାଇଁକି ଏଇଟା ତୟାରୀ ଚାଲିଛି ଏଇଟା ଭବାନୀ କରୁଛନ୍ତି ନାଇଟ୍ର ତୟାରୀ ଚାଲିଛି ବର୍ତ୍ତମାନର ଟେନସନ୍ ମାଛ ଫାଇନାଲି ଆମର ମାଛ ଝୋଳ ହେଇଯାଇଛି ଆଉ ଏଇଟା ବନା ହେଉଛି ତାପରେ ଏମାନେ କ'ଣ 200 କଲେକ୍ସନ୍ କଲେଣି ପୁଣି ଆଉ ଥରେ ମୁଁ ତ ନାଇଟ୍ ସିଫ୍ଟ ପଳେଇବି କ'ଣ ଇଂଲିଶରେ କହିଲେ କ୍ୟାମେରା ତାପରେ କନସିୟସ୍ ରେଡ଼ି ମାଛ ମଞ୍ଜି ଏମାନେ କ'ଣ କଲେକ୍ସନ୍ କରିବା ପାଇଁ ଚାହୁଁଛନ୍ତି ମୁଁ ଜାଣିନି ମୋର ତ ନାଇଟ୍ ସିଫ୍ଟ ଅଛି ସରି 200 100 500 ଏସବୁ କ'ଣ ଚାଲିଛି ମାଡ଼ ଗଣ୍ଡଗୋଳ ଭିତରେ ଆମ ତରକାରୀ ରେଡ଼ି ହେଇଗଲା ହଁ ହଁ ଆଉ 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 କିଏ କ'ଣ କୁହ ଚିତଉ ପିଠା ଜଗତସିଂହପୁରରୁ ଆଉ ୟା ତରକାରୀର ନାଁ କ'ଣ ଆଉ ଥରେ ଭବାନୀ ଭାଇ କହିଲା ଏ ଆସିଗଲା ଆମ ସିନିୟର ଲୋକ ମାଛଟା ପିତା ଲାଗୁଛି ସୋୟା ସସ୍ ପକେଇ ଦେଇଛି ଆଉ ମାଛ ତରକାରୀଟା ନା ଭବାନୀ କ'ଣ ଦେଇଛି ଜାଣିଛନ୍ତି କି ନାଇଁ ପଚାରୁ ସିଆର ପଚା ମାଛ ତରକାରୀ ଏଇ ବ୍ୟାଚଲର ପାର୍ଟି ମାଗିଲେ ନା କ'ଣ ଡିସ୍କସନ୍ ଚାଲିଛି କେ ଜାଣି 200 ଟଙ୍କା 200 ଟଙ୍କା ହଁ ପିଠା ଆମେ ମାଛ ତରକାରୀର ଅନ୍ତିମ ପର୍ଯ୍ୟାୟରେ ଏବେ ଏଇଟା ଲାଷ୍ଟ ଥର ଓଲଟେଇ ଦେଲା ପରେ ଏଇଟା ଗୋଟେ ଭୟଙ୍କର ପିଠା ହବ ଆଉ ଏମାନେ ମୋତେ ଖାଇବାକୁ ଓହୋ ଦେଖୁ ତ ୟୁଟ୍ୟୁବ ଭିଡ଼ିଓ ହେଉଛି ତମେ ଏଇଟା କ'ଣ କରିଦେଲ ଲୋକମାନେ କ'ଣ ପସନ୍ଦ କରିବେ ହେଲେ ବି ଚାଖଣା ପାଇଁ ଭଲ ଅଛି ଆଉ ଏଇ ତରକାରୀଟା ଗୋଟେ ଭୟଙ୍କର ତରକାରୀ ହେଇଛି ଦେଖିପାରୁଥିବେ ଆମେ ସ୍କ୍ରିନ୍ରେ ବହୁତ ଲୋକ ଅପେକ୍ଷା କରୁଛନ୍ତି ଖାଇବା ପାଇଁ କିନ୍ତୁ କ'ଣ ଲାଗିବ ଭଗବାନଙ୍କୁ ଜଣା କେମିତି କ'ଣ ଲାଗୁଥିଲା କେମିତି ଲାଗିଲା ଟେଷ୍ଟ କଲେ କେମିତି ଲାଗିଲା ଜଗାସ ଓକେ ଆମର ଫାଇନାଲି ଏବେ ହେଇଗଲା ମାଛ ତରକାରୀ କଞ୍ଚା ମାଛ ତରକାରୀ ଆଉ ତା ସହିତ ଏଇଟା କ'ଣ ମଞ୍ଜି ଭଜା କିରା ଇଏ ଏମିତି କ'ଣ ହେଉଛନ୍ତି 200 ଟଙ୍କା ମାଗୁଛନ୍ତି ସମସ୍ତେ ଟିକେ କମେଣ୍ଟରେ ଜଣେଇବ ହଉ ହେଲା ଆଉ ହଉ ଏଇଟା ଆମ କାର୍ଯ୍ୟକ୍ରମ ଶେଷ କରିବା ଲାଷ୍ଟ ଥର ଭାଇ ଦେଖିଦେବା ଆମର ମାଛ ତରକାରୀଟା
ବୋପାଲ ଦେଖାଯାଉଛି ଭୟଙ୍କର ଟେଷ୍ଟ ହେଇଥିବ ମେ ବି ଏଇଟା ବି ବଢ଼ିଆ ହେଇଛି। ଆଉ ନେକ୍ସଟ ଆଇଟମ୍ ନେକ୍ସଟ ଭିଡ଼ିଓ ଆମେ ପୁଣି ଆସିବୁ ପୁଣି ରୁମ୍ର ମସ୍ତିକୁ ନେଇକି। ଆଉ କେହି ଦେଖିବେନି, ଦେଖିବେ ସମସ୍ତେ, ଦେଖିବେ ଦେଇକି ଟେଷ୍ଟ କର। ଏ ବଢ଼ିଆ ଖାଇବାର ନୂଆ ଟେକ୍ନିକ୍। ଖାଅ ପାଟିରେ ପୁରା ନାଳ ବହିଲା ନା ପାଟିରୁ। ଏ ରେଡ଼ି କ'ଣ ହେଇଛି? ଲାଷ୍ଟ ମୋମେଣ୍ଟରେ ଯୋଉ ମାନେ ମାଛର କିଛି ପିତାଂଶ ଜଣା ପଡୁନି, ସୋରିଷ ଫୋରିଷ ଯେମିତି ପିତାଂଶ ଜଣା ପଡୁନି। ସୋରିଷ ବେଶୀ ପକେଇଦେଲ ଆଉ ପୁରା ଏକ୍ସେଲେଣ୍ଟ। ହଁ କି ଲେଣ୍ଟ ଇଂଲିଶରେ ଆଉ ଥରେ ଏକ୍ସେଲେଣ୍ଟ କ'ଣ